ट्रेन रे यात्री गहन रे नजर आसिले राहुल। ट्रेन रे 117 किलोमीटर यात्रा कले कांग्रेस युवराज। साधारण लोकों भली ट्रेन रे रायपुर यात्रा करथिले राहुल। केते बले बाइक तो केते बले बाइक मेकानिक, पुणी केते बले ट्रक तो केते बले ट्रेन। साधारण लोकों भली निजकु संपूर्ण बदलाई देछंती कांग्रेस युवराज राहुल गांधी। विभिन्न समय ତାଙ୍କର ଭିନ୍ନ ଭିନ୍ନ ରୂପ ସାମ୍ନାକୁ ଆସୁଛି। ପୁଣି ଏବେ ଟ୍ରେନ୍ରେ ସାଧାରଣ ଲୋକଙ୍କ ଭଳି ଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ସାଂସଦ। ସୂଚନା ଅନୁଯାୟୀ ସାଧାରଣ ଯାତ୍ରୀଙ୍କ ଗହଣରେ ବସି ରାୟପୁର ଯାତ୍ରା କରିଛନ୍ତି ରାହୁଲ ଗାନ୍ଧୀ। ଏ ସମୟରେ ଫଟୋ ଏବେ ବେଶ ଭାଇରାଲ ହେଉଛି। ଛତିଶଗଡ଼ ବିଳାସପୁରରେ ଉଦ୍ବୋଧନ ଦେବା ପରେ ଟ୍ରେନ୍ରେ ରାୟପୁରକୁ ଯାତ୍ରା କରିଥିଲେ ରାହୁଲ। ବିଳାସପୁରରୁ ରାୟପୁର 117 କିଲୋମିଟର ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ। ଏ ସମୟରେ ଯାତ୍ରୀଙ୍କ ସହ ଭାବ ବିନିମୟ କରିବା ସହିତ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଟ୍ରେନ୍ରେ ଥିବା ମହିଳା ହକି ଖେଳାଳିଙ୍କ ସହ ମଧ୍ୟ କଥା ହୋଇଥିଲେ ରାହୁଲ। ଟ୍ରେନ୍ରେ ତାଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ପ୍ରଭାରୀ କୁମାରୀ ଶୈଳଜା ମଧ୍ୟ ଉପସ୍ଥିତ ଥିଲେ। ସାଧାରଣ ଯାତ୍ରୀଙ୍କ ପରି ଯାତ୍ରା କରି ବୁଲି ବୁଲି ଲୋକଙ୍କ ସହ କଥା ହୋଇଥିଲେ। ଏ ସମୟରେ ଯାତ୍ରୀମାନେ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ପୂର୍ବରୁ ଲଦାଖରେ ବାଇକ୍ ଚଳାଇବା ହେଉ କି ଗାଡ଼ି ମେକାନିକ୍ ରୂପ, ସମ୍ପୂର୍ଣ୍ଣ ସାଧାରଣ ଜନତାଙ୍କ ଭଳି କାର୍ଯ୍ୟ କରି ଆସୁଛନ୍ତି ରାହୁଲ। ନିକଟରେ ରାହୁଲଙ୍କ କୁଲି ହେବାର ଫଟୋ ଭାଇରାଲ ହେବା ପରେ ସେ ବେଶ ଚର୍ଚ୍ଚାକୁ ଆସିଥିଲେ। ଏପରିକି ତାଙ୍କର ଭିନ୍ନ ଭିନ୍ନ ରୂପ ଧାରଣ ଦେଖି ଲୋକଙ୍କ ସମର୍ଥନ ମଧ୍ୟ ତାଙ୍କ ପ୍ରତି ବଢ଼ିବାରେ ଲାଗିଛି, ଯାହା ଆଗାମୀ ନିର୍ବାଚନରେ ବେଶ ଫଳପ୍ରଦ ହେବ ବୋଲି ଆଲୋଚନା ହେଉଛି। ରିପୋର୍ଟ ରାଇଜ ଓଡ଼ିଶା। Thank you.